ରାଣୀପଡ଼ା ଯୋଉଠି ଠିଆ ହବ ସେଠି ଲୋକଙ୍କ ଭିଡ଼ ଲଗେଇବ। ରାଣୀପଡ଼ା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ଚାଳିଶ ରାଣୀପଡ଼ା କଥା କହୁଛନ୍ତି। ଆଜ୍ଞା ଏଠି ବୋଧେ ମୁଁ କହିବି, ମୁଁ ଦବି ପଣ୍ଡା 30 ବର୍ଷର କଳାକାର, ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତି ନା ଆଜ୍ଞା? ଆସନ୍ତି ସେ କେମିତି ଅଧା ଲଙ୍ଗୁଡ଼ି ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କଣ ଜାଣନ୍ତି ଆଜ୍ଞା? ଆସନ୍ତି ଖାଲି ଦେହ ଦେଖେଇବାକୁ। ନାତି ନାତୁଣୀ ଖେଳିଲେଣି, ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବେ। ଆରେ ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ମୁଁ ନାରୀ ସେଥିପାଇଁ କଳଙ୍କ ଆଉ ତମେ ମାନେ ହଉଛ ସତ୍ୟ। ଆଜ୍ଞା ମୋ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଦାଲତରେ ମୋ ଡ୍ରେସଟା ଖସି ପଡ଼ିଲା। ମୁଁ ହେଇଗଲି ନାରୀ ଚିତ୍ର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି, ମୋ କଷ୍ଟ୍ୟୁମକୁ ଫୋକସ୍ କରିବି। ଆଉ ଯୋଉ କାନ କାମୁଡ଼ି ଦିଲ ସେଇଟା କଣ ଅଜାଣତ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ନା? ମୁଁ ନିଜେ ଦେଖିଛି। ଲୋକମାନେ ଉଠି ପଳେଇଲେ। ଲୋକମାନେ ଉଠିକିରି ପଳେଇଲେ? ଆଉ କଣ? ଏ ଲୋକମାନେ ରାଣୀପଡ଼ାକୁ ଦେଖିବା ପାଇଁ ପୋକ ଭଳିଆ ମାଟି ଆଣୁଛନ୍ତି। ବର୍ତ୍ତମାନେ ଓଡ଼ିଶା ଗଳିକନ୍ଦିରେ କେବଳ ରାଣୀପଡ଼ା। ହିରୋ ଆଇଲା ଗୋଳି ଖାଇଲା ଗୋଳି। ଇଏ କହୁଛନ୍ତି ଲୋକ କହୁଛନ୍ତି। ସେମାନେ ଲୋକ ନୁହନ୍ତି, ସେମାନେ ଟୋଲିବାଲା, ରିକ୍ସାବାଲା, ଲୋକ ନାହିଁ। ସେମାନେ ଲୋକ ନୁହନ୍ତି, ସେମାନେ କରିବନି। এইটা বড় কারোরটা। তবে যাত্রাকে গাড়ি বন্ধ করবেন। আমার পাখে একটা আন্দোলন ছেড়ে আছে। এটা টাকা তেল সর ভিডিও দেখি যাবে। নিজ ঝিଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ମୋ ଘରଟା ସିଏ ଛାଡ଼ିଦେଲା। ଆଗେ ଏମାନେ ହଉଛନ୍ତି ଭାରି କ୍ଷେତ୍ର। ତାର ଆପଣ କହୁଛନ୍ତି ଯାତ୍ରା ଅସତ ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ। କୋଉଟା ଅସତ ଆଜ୍ଞା? ମହାଭାରତ ଦ୍ରୌପଦୀର ବସ୍ତ୍ର ହରଣ ହେଇଥିଲା। ରାମାୟଣ ସୁପର୍ଣ୍ଣିକା ନିଜକୁ ସଜାଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରୁନଥିଲେ। କବି ସମୟ ଟୁବାଦର ଭଞ୍ଜ ପଢିଛନ୍ତି ବୁଝିଛନ୍ତି ମାନେ ଏଇଠି ଯଦି ଅସତ ଅଛି ଚାରିଟାରେ ଏକଥା କଥାଟି ଦର୍ଶକ ମନ ମଧ୍ୟରେ ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ। ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡିବ। ଆବେ ଶଳା କୋଉ ସରକାର ବେ? ସରକାର ମାଇକି ଦେଇଛି କୋଉ ସରକାର? 2024 ଇଲେକ୍ସନ ପରେ ରାଣୀପଡ଼ା ଓଡ଼ିଶା ମୁଖ୍ୟମନ୍ତ୍ରୀ। ଆଉ ଡାକ୍ତର ଛାତି ଧରି ନାଚିଥିଲେ ସେଇଟା କହୁଛନ୍ତି ଅସୁବିଧା। ବମ୍ବେରୁ କୋଟି କୋଟି ଟଙ୍କା ଦେଇ ବଡ଼ ବଡ଼ ହିରୋଇନ୍ ମାନେ ମଧ୍ୟ ଷ୍ଟାଡିୟମରେ ପୁରା ଟେକିକି ନାଚନ୍ତି। ସେଗୁଡିକ ଭାରି ଭଲ ଲାଗେ। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି କାମ ବୋଲି ସେଗୁଡାକ ଦେଖିବାକୁ ଆମ ସରକାରକୁ ଭାରି ଭଲ ଲାଗେ। ହଁ ସେମାନେ ବମ୍ବେରୁ ଆସୁଛନ୍ତି, ବମ୍ବେ ଆଜି ଆମେ ଓଡ଼ିଆ ଓଡ଼ିଆଣିଆ ଆମେ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତି କେବେ ନ୍ୟାୟ କରିବୁ। ତାଳି ପକେଇବୁ। ଆରେ ତାଳି ପକେଇବୁ ନା ସବୁ ତାଳି। ଆଉ ନାରୀ ନେତୃ ଏ ନାରୀ ନେତୃ କୋଉଠି ଥିଲା ତମର ସେ ନାରୀ ନେତୃ ପଡ଼ିଆ? ଯେତେବେଳେ ବେଟି ମା ରୂପିନା ଛବିନା ଛୋଟ ଝିଅ ବଡ଼ ବଳାତ୍କାର ହେଇଥିଲା, କାହିଁ ସେତେବେଳେ ତ ଆସି ତାଙ୍କର କେତେବେଳେ ମନ୍ତ୍ରୀ କୋଟା ଗରିବ ଝିଅକୁ ଖେଳ କରି ଛାଡ଼ିଦେଲା। ସେତେବେଳେ ତ ମନ୍ତ୍ରୀ ଦ୍ୱାରା କୁଶପୁରୀ ଗାଁରେ ପଢ଼ୁଥିଲା। ଏବେ ଏଠି ଆସେ ଏସି ରୁମ୍ରେ ବସି ବଡ଼ ବଡ଼ ଭାଷଣ ନାହିଁ।
ଆଜ୍ଞା ଇଏ ହଉଛି ଧର୍ମଚାରୀ ଇଏ ମତେ କହିଲା ରାଣୀ ଇଏ ଓଡ଼ିଶା ନାଚି ମୁଁ ହଁ ନାଚିବି କମ୍ ଟଙ୍କା ଦେବ ବୋଲି